କିଛି ସମୟ ପୂର୍ବରୁ ଆମେ ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆପଣ ଦେଖିଥିବେ ଯେ ସେଠି ବିଜେଡ଼ିର ସାଂସଦ ଏବଂ ମୁଖପାତ୍ର ସେ ଯାହା ଅଭିଯୋଗ ଆଣୁଥିଲେ ଯେ କେନ୍ଦ୍ରକୁ ସେମାନେ 15 ଲକ୍ଷ ଘର ମାଗିଥିଲେ କିନ୍ତୁ କେନ୍ଦ୍ର ସରକାର ମାତ୍ର 8 ଲକ୍ଷ ଘର ଦେଲେ, ଏହା ପଛରେ ପ୍ରକୃତରେ ସତ୍ୟତା କ'ଣ, ୟାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏସବୁ ଭିତରେ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଖାପାଖି 9.5 ଲକ୍ଷ ଘର ଆସିଛି ବିଭିନ୍ନ ଗାଁରେ, କିପରି ଭାବେ ଯୋଗ୍ୟ ହିତାଧିକାରୀମାନେ ପାଇବେ ସେଥିପାଇଁ ମଧ୍ୟ ସବୁ ଗାଁରେ ସବୁ ପଞ୍ଚାୟତରେ ଲିଷ୍ଟ ଲଗାଯାଇଛି, କିନ୍ତୁ ସେଇ ଲିଷ୍ଟ ଲାଗିବା ପରେ ଅସଲ ବିବାଦ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଯେଉଁମାନେ ଯୋଗ୍ୟ, ଯେଉଁମାନଙ୍କ ମୁଣ୍ଡରେ ଛାତ ନାହିଁ, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ସେଇ ଲିଷ୍ଟରେ ସାମିଲ କରାଯାଇନାହିଁ। ଯେଉଁମାନଙ୍କର ଘର ପକ୍କା ଘର ଅଛି, ଛାତ ଘର ଅଛି, ଯେଉଁମାନେ ବିଜେଡ଼ିର ସମର୍ଥକ ବୋଲି ମଧ୍ୟ ସାଧାରଣର ଅଭିଯୋଗ ହେଉଛି, ସେମାନଙ୍କୁ ଘର ମିଳିଛି, କିନ୍ତୁ ପ୍ରକୃତ ଯୋଗ୍ୟ ହିତାଧିକାରୀ ଗରିବଙ୍କୁ, ଯାହା ଯେଉଁମାନଙ୍କୁ ଘର ଦେବା ପାଇଁ କେନ୍ଦ୍ର ସରକାର ଘର ପଠାଇଥିଲେ, ତାଙ୍କୁ ମିଳୁନାହିଁ। ଆମେ ସିଧା ପ୍ରତିକ୍ରିୟା ମଧ୍ୟ ନେବା। ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ଆମ ସହିତ ଅଛନ୍ତି। ଆଜ୍ଞା, ଗୋଟେ ପଟେ କେନ୍ଦ୍ର ସରକାର 9.5 ଲକ୍ଷରୁ ଉର୍ଦ୍ଧ୍ୱ ଘର ପଠାଇଲେ, ସବୁ ପଞ୍ଚାୟତରେ ଲିଷ୍ଟ ଲାଗିଲା, କିନ୍ତୁ ସେଇ ଲିଷ୍ଟରେ ଦେଖିବାକୁ ମିଳିଲା ଯେ ଅନେକ ଅଯୋଗ୍ୟଙ୍କର ନାଁ ରହିଛି, ତାକୁ ନେଇକି ଆପଣମାନେ ଅଭିଯୋଗ ଉଠାଇଲେ, କିନ୍ତୁ ବିଜେଡ଼ି ଅଭିଯୋଗ କରୁଛି ଯଦି ବିଜେପି ପାଖରେ ସଠିକ୍ ତାଲିକା ଅଛି ତାହେଲେ ସିଏ ପ୍ରସ୍ତୁତ କରିକି। ଆଜ୍ଞା ଦେଖନ୍ତୁ, ଗତ ଥର ମଧ୍ୟ ଏ କଥାକୁ ନେଇକି କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ବହୁତ ପ୍ରଶ୍ନ ଥିଲା। ଆଜି ମଧ୍ୟ ଆପଣମାନେ ଦେଖିଥିବେ ପିପିଲି ବାଇ ଇଲେକ୍ସନ୍ ସମୟରେ ଆପଣ ଶହ ଶହ ଘର ଚାଳ ଛପର ଘର ଦେଖିବାକୁ ପାଇଥିଲେ। ଆଜି ତା'ର ପୁନରାବୃତ୍ତି ହେବାକୁ ଯାଉଛି। ଯେଉଁଥିପାଇଁ ଆସିଛି, ଯେଉଁ ଗରିବ ଲୋକଙ୍କ ପାଇଁ ଘର ଆସିଛି, ସେ ଗରିବ ଲୋକ ଘର ପାଉନାହାନ୍ତି। ଆ ପୂର୍ବରୁ ଯେଉଁ 20 ଲକ୍ଷ ଘର ଆସିଥିଲା, ସେ 20 ଲକ୍ଷ ଘର ମଧ୍ୟ ଠିକ୍ ଲୋକ ପାଇନାହାନ୍ତି। ଏ କଥାକୁ ନେଇକି ମହାଙ୍ଗାରେ ମଧ୍ୟ ଏ ଇସ୍ୟୁକୁ ନେଇକି ଗୋଟେ ଡବଲ ମର୍ଡର ମଧ୍ୟ ହୋଇଛି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ବିଜେପି ଲିଷ୍ଟ ତିଆରି କରିବ ନାହିଁ। ଲିଷ୍ଟ କରିବାର ଦାୟିତ୍ୱ ହେଉଛି ଏ ସରକାରର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଘର, ଏବଂ ଯେଉଁଠି ଯେଉଁ ରାଜ୍ୟ ସରକାର ଅଛନ୍ତି ସେ କିଭଳି ତା ଦେହରେ ସ୍ୱଚ୍ଛତା ଅବଲମ୍ବନ କରିବ ସେ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ବା ମୁଖ୍ୟମନ୍ତ୍ରୀଙ୍କର, ସେ ଡିପାର୍ଟମେଣ୍ଟ ଯେଉଁ ମନ୍ତ୍ରୀ ଥିବେ। କିନ୍ତୁ ଆମେ ଏଠି ଦେଖୁଛୁ ଠିକ୍ ବ୍ୟତିକ୍ରମ ଘଟୁଛି। ସେମାନେ କେଉଁଠି ନା କେଉଁଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ତାଙ୍କର ଘର ପାଉଛନ୍ତି, ଯେଉଁମାନଙ୍କର କୋଠା ଘର ଅଛି ସେମାନେ ଏ ଘରର ସୁବିଧା ପାଉଛନ୍ତି। ତେଣୁ ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ବିଗତ ଦିନରେ ମଧ୍ୟ ଆନ୍ଦୋଳନ କରିଥିଲା, ଏବଂ ଆଜି ମଧ୍ୟ ସେ କଥାକୁ ନେଇକି ସାରା ଓଡ଼ିଶାରେ ସବୁ ବ୍ଲକର ଆଗରେ ଆନ୍ଦୋଳନ ବା ଦାବିପତ୍ର ଦେଉଛି। ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ, ଆମର ଦାବି ରହୁଛି ଯେଉଁମାନେ ଗରିବ ଲୋକ, ଯେଉଁମାନେ ପାଇବାକୁ ହକଦାର ସେଇମାନଙ୍କୁ ଦିଆଯାଉ। କିନ୍ତୁ କେଉଁଠି ନା କେଉଁଠି ଏ କଥା ଯେହେତୁ ବ୍ୟତିକ୍ରମ ଘଟିଛି ଏବଂ ଏ ଆଗାମୀ ଦିନରେ ବ୍ୟତିକ୍ରମ ଘଟିବାକୁ ଯାଉଛି, ତା ପାଇଁ ଆମେ ଆନ୍ଦୋଳନ କରୁଛୁ। ଗରିବ ଲୋକଙ୍କ ପାଇଁ ଏ ଲଢ଼େଇ ନିଶ୍ଚିତ ଭାବରେ, ଗରିବ ଲୋକ ଯେଉଁ ଦିନ ଯାଏଁ ଘର ପାଇନାହାନ୍ତି ଏ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜାରି ରଖିବ। ଏବଂ ଯେଉଁ କଥା କହୁଥିଲେ ଲିଷ୍ଟ ଆମ ପାଖରେ ରହିବା ଦରକାର ନାହିଁ, ଲିଷ୍ଟ ବିଜୁ ଜନତା ଦଳ ଏବଂ ସରକାର, ଯିଏ ସରକାରରେ ଅଛି ସିଏ ସ୍ୱଚ୍ଛତା ଅବଲମ୍ବନ କରି ଲିଷ୍ଟ ସେମାନେ ବାହାର କରିବା ତାଙ୍କର ଦାୟିତ୍ୱ।